ନମସ୍କାର, ଜୟ ଜଗନ୍ନାଥ। Welcome to my channel Easy Cooking and Crafting। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଚଣା ମସଲା। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଆପଣମାନେ ଏଇ ଚଣା ମସଲାର ରେସିପିଟା ଏଇ ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣ କେବେ ବି ଭୁଲି ପାରିବେନି। ୟାର ଟେଷ୍ଟ ଆଉ ବାସ୍ନା ପୁରା ମଟନ୍ ଝୋଳ ପରିକା ହିଁ ହେଇଥାଏ। କମ୍ ତେଲ ମସଲାରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଏଇ ରେସିପିଟି ପ୍ରସ୍ତୁତ ହେଇଯାଇଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚଣା ମସଲା। ମୁଁ ଏଠି 1 କପ୍ କାବୁଲି ଚଣାକୁ ନେଇଛି, 5ରୁ 6 ଘଣ୍ଟା ବତୁରେଇକିନା ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ 2 ଚାମଚ ସୋରିଷ ତେଲ ଦେବା ଏବଂ ଗୋଟେ ବଡ଼ ଅଳେଇଚ ଏବଂ ଡାଲଚିନି ଛେଚିକି ଦେବା ଏବଂ ଗୋଟେ ତେଜପତ୍ର ଦେବା। ତାପରେ ଆମେ ରଖିଥିବା ମସଲା ବଟାକୁ ଦେଇଦେବା ଏବଂ ମସଲା ବଟାରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାଟିକୁ କଷିବା, ଯେମିତିକି ମସଲାରୁ ତେଲ ସେପାରେଟ୍ ହେଇଯିବ। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇକି ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ଗୋଟେ ପ୍ୟାନ୍ ନେବା। ସେଥିରେ 2ରୁ 3 କପ୍ ପାଣି ନେବା ଏବଂ ଗୋଟେ ଛୋଟ ଚାମଚ ଚାହାପତି ଦେଇକି ତାକୁ ଫୁଟେଇବା। ଆପଣଙ୍କ ଚଣା ମସଲାରେ ଯେତିକି ପାଣି ଦରକାର, ଆମେ ନର୍ମାଲ ପାଣି ନ ଦେଇକି ଆମେ ଏଇ ଚାହା ପାଣି ଟିକେ ଦେବା। ବେଶୀ ସମୟ ଫୁଟେଇବେନି, ମାତ୍ର 1 ମିନିଟ୍ ଫୁଟେଇବେ। ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ କଞ୍ଚା କାବୁଲି ଚଣାକୁ ଯେଉଁ ବତୁରେଇକିନା ଆମେ ରଖିଥିଲେ, ସେଇଟାକୁ ଆମେ ଦେଇ ଦେଇକି ଭଲ ଭାବରେ କଷିଦେବା। ବେଶୀ ନାହିଁ, 30 ସେକେଣ୍ଡ ପର୍ଯ୍ୟନ୍ତ କଷିବେ। ତାପରେ ଆମେ ପ୍ରସ୍ତୁତ କରିଥିବା ଚାହା ପାଣିକୁ ଆମେ ଏଠି ଛାଣିକିନା ତା ପାଣିଟା ଦେବା। ଚାହା ପତିଟା ଦେବାନି, ଚାହା ପାଣିଟାକୁ ଆମେ ଛାଣିକିନା ଏଇଠି ଦେବା। ପାଣିଟି ଯେମିତି ବହୁତ ଗରମ ଥିବ। ତାପରେ ଆମେ ଏଠି 1 ପିଞ୍ଚ ବେକିଂ ସୋଢ଼ା ଦେବା। ଖାଇବା ସୋଢ଼ା 1 ପିଞ୍ଚ ପକାଇବା। ଦେଖନ୍ତୁ, ଏଇ ରିଆକ୍ସନ୍ଟା ହେବା ନିହାତି ଜରୁରୀ। ତାପରେ ଆମେ ପ୍ରେସର କୁକର ଢାଙ୍କଣ ଦେଇକି 3ରୁ 4ଟି ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଦେଖିବେ, ଏଇ ତରକାରୀଟି ଏତେ ଟେଷ୍ଟ ଆସିବ, ଏତେ ଭଲ ବାସ୍ନା ବି ଆସେ। ଦେଖନ୍ତୁ, ଆମ ତରକାରୀଟି ଏବେ ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ସର୍ଭ କରିନେବା। ରେସିପିଟି ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ବିଲକୁଲ ଚଣା ମସଲାର ପୁରା ନୂଆ ଟେଷ୍ଟ ଲାଗିବ ଏବଂ ପୁରା ମଟନ୍ କରି ପରିକା ହିଁ ଲାଗିଥାଏ। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।